ଦିନେ ଗୋଟିଏ କାଉ ବୃକ୍ଷ ଉପରେ ବସି ମନ ଦୁଃଖରେ ଥାଇ ରୋଦନ କରୁଥାଏ। କେଡ଼େ ବିଚିତ୍ର ଏ ଦୁନିଆ! ଜଣେ ଅନ୍ୟ ଜଣକୁ ସହ୍ୟ କରିପାରୁନାହିଁ। ସବୁବେଳେ ଭାବିବେ ବନ୍ଧୁ, ନିଜେ ଠିକ ନା ଅନ୍ୟମାନେ ଠିକ। ଆଜି ଆପଣଙ୍କୁ ଗୋଟିଏ ଷ୍ଟୋରି ବିଷୟରେ କହିବି। ଆପଣ ଠିକ ନା ଅନ୍ୟମାନେ ଠିକ, ଆପଣ ହିଁ ନିଜେ ବିଚାର କରିବେ। ନିଜକୁ ଅନ୍ୟମାନଙ୍କ ସହ ତୁଳନା କରିବେ ନାହିଁ, କାହିଁକି ନା ଆମ ହାତରେ 5 ଆଙ୍ଗୁଠି କେବେ ସମାନ ନଥାଏ, କିନ୍ତୁ ସମସ୍ତଙ୍କର କାମ ଥାଏ। ଠିକ ସେହିପରି କିଏ ଧନୀ, କିଏ ଗରିବ, କିଏ ଉଚ୍ଚ ଜାତି, କିଏ ନୀଚ ଜାତି, ଏଥିରେ ଆପଣ ଅନ୍ୟ କାହା ସହ ତୁଳନା କରିବେ ନାହିଁ। ଦିନେ ଗୋଟିଏ କାଉ ବୃକ୍ଷ ଉପରେ ବସି ମନ ଦୁଃଖରେ ଥାଇ ରୋଦନ କରୁଥାଏ। ସେହି ବୃକ୍ଷ ତଳେ ଏକ ଋଷିମୁନି ବସି ଧ୍ୟାନ କରୁଥିଲେ। ସେହି ସମୟରେ ଋଷିଙ୍କର ଦେହରୁ କାଉର ରୋଦନ କରୁଥିବା ଅଶ୍ରୁ ଆସି ପଡ଼ିଲା। ଋଷି ଉପରକୁ ଦେଖିଲେ, କାଉଟି ମନ ଦୁଃଖରେ ରୋଦନ କରୁଛି। ମୁନି ପଚାରିଲେ, ତୁମେ କାହିଁକି ରୋଦନ କରୁଛ? ତୁମର କି ଅସୁବିଧା ହେଲା? କାଉଟି କହିଲା, ମହାରାଜ, ମୋ କଳା ହୋଇଥିବାରୁ ସମସ୍ତେ ମୋତେ ଘୃଣା କରୁଛନ୍ତି, ଆଉ ସକାଳରୁ ମୋ ରଙ୍ଗ ଦେଖିଲେ କାଳେ ସମସ୍ତଙ୍କୁ ଅଶୁଭ, ଆଉ ମୋ ସାଙ୍ଗରେ କିଏ କଥା ହେଉନାହାନ୍ତି। ମୁନି ପଚାରିଲେ, ତୁମେ କାହାପରି ହେବାକୁ ଚାହୁଁଛ? ତୁମେ କାହାପରି ଦେଖାଯିବାକୁ ଚାହୁଁଛ? ତୁମେ ମୋତେ କୁହ, ମୁଁ ତୁମକୁ ଏବେ ସଙ୍ଗେ ସଙ୍ଗେ ତାପରି ହିଁ କରିଦେବି। କାଉଟି ଉତ୍ତର ଦେଲା, ମୁଁ ବତକ ପରି ହେବାକୁ ଚାହୁଁଛି। ମୁନି କହିଲେ, ଠିକ ଅଛି, ମୁଁ ତୁମକୁ ବତକ ପରି କରିଦେବି, କିନ୍ତୁ ତୁମେ ଏବେ ହିଁ ବତକ ପାଖକୁ ଯାଅ, ଆଉ ବତକକୁ ସେ ତା ଜନ୍ମ ପାଇଁ ଠିକ ଅଛି ନା ତୁମେ ତୁମ ଜନ୍ମ ପାଇଁ ଠିକ ଅଛ, ତାହାକୁ ପଚାରିକି ଆସ। ମୁଁ ତୁମକୁ ସଙ୍ଗେ ସଙ୍ଗେ ବତକ ପରି କରିଦେବି। କାଉଟି ମୁନିଙ୍କର କଥା ଶୁଣି ବତକ ପାଖକୁ ଗଲା। ସେହି ସମୟରେ ବତକ ପାଣିରେ ପହଁରୁଥାଏ। କାଉଟି ବତକକୁ ପଚାରିଲା, ଭାଇ, ତୁମେ ଏହି ଜନ୍ମ ପାଇଁ ଖୁସି ଅଛ କି? ବତକ କହିଲା, କ'ଣ କହିବି ଭାଇ, ମୁଁ କଦାପି ଠିକ ନାହିଁ। ଯଦି ଗୋଟିଏ ଘରେ ତାର ସ୍ୱାମୀ ମରିଗଲା, ସେ ବିଧବା ବେଶରେ ମୋ ରଙ୍ଗ ଅର୍ଥାତ୍ ଧଳା ରଙ୍ଗର ଶାଢ଼ୀ ପିନ୍ଧେ। ସେଥିପାଇଁ ସମସ୍ତେ ମୋ ରଙ୍ଗକୁ ଘୃଣା କରିକି ଅଶୁଦ୍ଧ ରଙ୍ଗ ବୋଲି କୁହନ୍ତି। ତେଣୁ ତୁମେ ଶୁଆ ପାଖକୁ ଯାଅ, ତା ପାଖରେ ଭିନ୍ନ ରଙ୍ଗର ବେଶ ଅଛି। କାଉଟି ବତକର କଥା ଶୁଣି ଉଡ଼ି ଉଡ଼ି ଶୁଆ ପାଖକୁ ଗଲା। ପଚାରିଲା, ଶୁଆ ଭାଇ, ତୁମେ ଏହି ଜନ୍ମ ପାଇଁ ଖୁସି ଅଛ କି? ଶୁଆଟି କହିଲା, ନା ଭାଇ, ମୋର ଜନ୍ମ ହେବାର କିଛି ଦିନ ପରେ ହିଁ ମୋତେ ଏହି ମଣିଷମାନେ ଏହି ପିଞ୍ଜରାରେ ଦିନ ରାତି ସବୁବେଳେ ବନ୍ଦୀ କରି ରଖିଛନ୍ତି। ତେଣୁ ମୋର ଏହି ଜନ୍ମରେ ଟିକିଏ ହେଲେ ସନ୍ତୁଷ୍ଟ ନାହିଁ। ତୁମେ ମୟୂର ପାଖକୁ ଯାଅ, ତା ପାଖରେ ଭିନ୍ନ ପ୍ରକାରର ରଙ୍ଗ ଅଛି। କାଉଟି ଉଡ଼ି ଉଡ଼ି ମୟୂର ପାଖକୁ ଗଲା। ମୟୂରକୁ ମଧ୍ୟ ପଚାରିଲା, ଭାଇ, ତୁମେ ଏହି ଜନ୍ମରେ ଖୁସି ଅଛ କି? ମୟୂର କହିଲା, ଭାଇ, ମୋତେ ଏହି ଚିଡ଼ିଆଖାନାରେ ରଖିଛନ୍ତି, ଆଉ ଯିଏ ଯେତେବେଳେ ଚାହିଁଲା, ଯାହାର ଇଚ୍ଛା ହେଲା, ମୋ ପଙ୍ଖକୁ ଛିଣ୍ଡାଇ ନେଉଛନ୍ତି। ତେଣୁ ମୋ ଜନ୍ମରୁ ତୁମ ଜନ୍ମ ବହୁତ ସୁନ୍ଦରରେ ଅଛି, କାହିଁକି ନା ତୁମକୁ କେହି ବନ୍ଦୀ କରିପାରିବେ ନାହିଁ।
ସମସ୍ତଙ୍କର କଥା ଶୁଣି କାଉଟି ମୁନିଙ୍କର ପାଖକୁ ଉଡ଼ି ଉଡ଼ି ଆସିଲା ଓ ମୁନିଙ୍କୁ କହିଲା, ମହାରାଜ, ମୁଁ ସମସ୍ତଙ୍କୁ ପଚାରିଲି, ସମସ୍ତେ ମୋତେ ତାଙ୍କର ଦୁଃଖ ବିଷୟରେ ହିଁ କହିଲି, ତେଣୁ ମୁଁ ମୋ ଜନ୍ମରେ ହିଁ ଠିକ୍ ଅଛି। ମୁନି କହିଲେ, ଭଗବାନ ଯାହାକୁ ଯେଉଁ ଜନ୍ମ ଦେଇଛନ୍ତି ସେ ଅନ୍ୟ କାହା ସହ ତୁଳନା ନ କରି ନିଜର ଜନ୍ମକୁ ଦୁର୍ଲଭ ମନେ କରି ସେହି ଜନ୍ମରେ କେମିତି ଭଗବାନଙ୍କର ଆଶ୍ରୟରେ ଆଶ୍ରୟ ନେବେ, ଏମିତି ବିଚାରିଲେ ଦୁନିଆରେ ସେ ହିଁ ଶ୍ରେଷ୍ଠ। ତେଣୁ ନିଜକୁ କେବେ କାହା ସହିତ ତୁଳନା ନ କରନ୍ତୁ ନାହିଁ। ଏ ଦୁନିଆରେ କର୍ମ କରିପାରିଲେ ସମସ୍ତେ ବଡ଼, ଆଉ କର୍ମ କରି ନ ପାରିଲେ ସମସ୍ତେ ସାନ।